ସୋସିଆଲ ମିଡିଆ ୟୁଜର ପାଇଁ ଦୁଃଖ ଖବର। କାମ କରୁନି ଫେସବୁକ୍ ଓ ଇନଷ୍ଟାଗ୍ରାମ। ବର୍ତ୍ତମାନ ଲକ୍ଷ ଲକ୍ଷ ଆଇଡି ବନ୍ଦ ହୋଇଯାଇଛି। ଆଜ୍ଞା ହଁ, ଡାଉନ୍ ହେଲା ଫେସବୁକ୍ ଓ ଇନଷ୍ଟାଗ୍ରାମ। ଅଧିକାଂଶ ୟୁଜରଙ୍କ ପାଇଁ ଏହା ଏବେ ଏକ ବଡ଼ ସମସ୍ୟା ପାଲଟିଛି। ରିପୋର୍ଟ ଅନୁଯାୟୀ, ମେଟା ପ୍ଲାଟଫର୍ମ ୟୁଜର ସେମାନଙ୍କର ଫେସବୁକ୍ ଚଲାଇବା ସକ୍ଷମ ହୋଇପାରୁନାହିଁ। ଏପର୍ଯ୍ୟନ୍ତ ଏହି ସମସ୍ୟାର କାରଣ ଜଣାପଡ଼ିନାହିଁ। ଏହା ମେଟାର ସର୍ଭର ବା ତା'ର ଉପକରଣ ସମ୍ବନ୍ଧିତ ହୋଇପାରେ। ଏବେ ଏହା ଉପରେ ମେଟା ମାଲିକାନା କିଛି ସୂଚନା ଦେଇ ନାହାନ୍ତି। ସୂଚନାଯୋଗ୍ୟ, ଏହା ପୂର୍ବରୁ ମଧ୍ୟ ଅନେକ ଥର ଫେସବୁକ୍ ଡାଉନ୍ ହୋଇଯାଇଥିଲା। ଡାଉନଡେସ୍କ ରିପୋର୍ଟ ଅନୁଯାୟୀ, ୟୁଜରମାନେ ଲଗ୍ଇନ୍, ଫଟୋର ବିଷୟବସ୍ତୁ ଡାଉନଲୋଡ୍ କରିବା ଏବଂ ଇନଷ୍ଟାଗ୍ରାମରେ ଭିଡ଼ିଓ ଡାଉନଲୋଡ୍ ଭଳି ଅନେକ ସମସ୍ୟା ସମ୍ମୁଖୀନ ହେଇଛନ୍ତି। କେତେ ଉପଭୋକ୍ତା ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଏହାର କାରଣ ସାମ୍ନାକୁ ଆସିନାହିଁ। କିନ୍ତୁ ଅନେକ ଉପଭୋକ୍ତା କ୍ରମାଗତ ଭାବରେ ଟ୍ୱିଟରରେ ଟ୍ୱିଟ୍ କରୁଛନ୍ତି ଯେ କେବଳ ଇନଷ୍ଟାଗ୍ରାମରେ ପ୍ରବେଶ କରିବାରେ ଅସୁବିଧା ହେଉଛି ନା, ଅନ୍ୟ ଉପଭୋକ୍ତାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇନଷ୍ଟାଗ୍ରାମ ପକ୍ଷରୁ କୌଣସି ସୂଚନା ସାମ୍ନାକୁ ଆସିନାହିଁ।